ଦୁର୍ନୀତିର ଗନ୍ତାଘର ପାଲଟିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବେତନଟି ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଅଧୀନରେ ଥିବା ବେତନଟିରୁ ବେରଦା ଏବଂ ଦହିକୋଟି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ହାତୁଡ଼ିହିରୁ ଫାଲିଆ ରାସ୍ତାର ନିର୍ମାଣ କାର୍ଯ୍ୟ ଏଭଳି ଖାଲ ଖମାରେ ଭର୍ତ୍ତି ହୋଇ ରାସ୍ତା ବର୍ତ୍ତମାନ ହଜାର ହଜାର ପଥଚାରୀଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଭଲ ଭାବରେ ଦେଖନ୍ତୁ ଏହି ବେତନଟିରୁ ମେରଦା ଯାଇଥିବା ରାସ୍ତାକୁ, ଚାରିଆଡେ ଖାଲି ଖାଲ ଖମା ଭର୍ତ୍ତି ହୋଇପଡିଛି। ଅବସ୍ଥା ବହୁତ ଖରାପ, ଆମକୁ ବହୁତ କଷ୍ଟ ଲାଗୁଛି ଯିବା ଆସିବା ପାଇଁ। ସବୁ ତ ସେଇ ନେତା ମାନେ ଖାଇ ଦଉଛନ୍ତି, ଆଉ କାଇଁ ରାସ୍ତାଘାଟ କାଇଁ କିଛି ହଉଛି, କିଛି ବି ନାହିଁ। ସେ ଦିଦିନିଆ ଇଏ କରିଦଉଛନ୍ତି ଖାଲି ରେଡିମେଡ୍ କାମ, ଆଉ କିଛି ବି ହଉନାହିଁ। ବହୁତ କଦର୍ଯ୍ୟ ହେଇଛି, ଯିବା ଆସିବା ପାଇଁ ବହୁତ ଅସୁବିଧା। ଆମର ଏଠି ଲୋକ ସବୁ ଖସି ପଡ଼ୁଛନ୍ତି, ପାଣି ଆଣ୍ଠିଏ ଆଣ୍ଠିଏ, ଆଉ ଗାଡ଼ି ମଟର ଗଲାବେଳେ ପାଣି ଛିଟକି ହେଉଛି ଖଣ୍ଡେ ଖଣ୍ଡେ ଦୂର। ଲୋକ ଯିଏ ବି ଫାଙ୍କା ଲୋକ ସିଏ ବି ଉଦା ହେଇଯାଉଛି, କାଦୁଅ ପାଣି, ବହୁତ ଅସୁବିଧା ଆମେ ଭୋଗ କରୁଛେ। ତେବେ ଦୀର୍ଘ ବର୍ଷର ସ୍ଥାୟୀ ସରକାର ଥାଇବି ଆଜି ପର୍ଯ୍ୟନ୍ତ ଦୁର୍ନୀତିର ପିଛା ଛାଡ଼ୁନି। ସେପଟେ ଦୁର୍ନୀତିରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର 5Tର ନିୟମ ପ୍ରଣୟନ କରିଥିଲେ ମଧ୍ୟ ଆସୁନାହିଁ ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛଳତା। ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟର 3 ମାସ ଭିତରେ ରାସ୍ତାରୁ ପିଚୁ ଉଠି ରାସ୍ତାର ଅବସ୍ଥା ବେହାଲ। ତେବେ ଏହି ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ କେବେ ହେବ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାକୁ ହିଁ ଅପେକ୍ଷା। କ'ଣ ପାଇଁ ଯାଉଛନ୍ତି ଆପଣ ପଞ୍ଚାୟତ? ଚାଉଳ, ଏଇ ରାସ୍ତାରେ ଚାଉଳ ନେଇ ଯାଇପାରିବେ? ଦେଖିବା, ଆଉ ମାନେ ଚେଷ୍ଟା କରିବା, ଫିଲିପୁଲାକି ପାରିବା। ବର୍ଷେ ବି ହେଇନାହାନ୍ତି, ଖାଲି ଅଧା ବର୍ଷ ଖଣ୍ଡେ ହେଇଛି। ଏଇଟା ହେଇଗଲାଣି 2-3 ମାସ ହେଇଗଲାଣି, ଏଇଭଳିଆ ରହିଛି। ଏଇ ଯେଉଁ ଆମର ଚତୁର୍ମାସିଆ ବରାବର ଏଇ ରାସ୍ତାଟା ଏମିତି କଚରାଇ ଥାଏ। ଭଲ କାମ ହେଇଥାନ୍ତା ଯଦି ଏମିତି ହେଇଥାନ୍ତା କି? କେତେ ଅସୁବିଧାରେ ପଡ଼ୁଛନ୍ତି ଆପଣ? ବହୁତ ଅସୁବିଧା ଆଜ୍ଞା, ଦେଖୁଛନ୍ତି ପଞ୍ଚାୟତ ଅଫିସ୍ ଆମର ସାମ୍ନାରେ ଅଛି। ବହୁତ ଅସୁବିଧାରେ ଯିବା ଆସିବା ହେଉଛି ଆଉ। ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ ରାସ୍ତା କିଛି ଠିକ୍। ବେତନଟିରୁ ମେର୍ଦା ରାସ୍ତା ଏବଂ ଦହିକୁଟି ପଞ୍ଚାୟତ ସମ୍ମୁଖ ଦେଇ ଯାଇଥିବା ଆଡି ରାସ୍ତାରେ ଯେଉଁ ନିମ୍ନମାନର କାର୍ଯ୍ୟ ହୋଇଛି, ସେ ନିମ୍ନମାନର କାର୍ଯ୍ୟର ତଦନ୍ତ କେବେ ହେବ ଏବଂ ତାର କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ବେତନଟିରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।